Friends, welcome to back my channel. ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ନେଇକି ଆସିଛି ଟମାଟୋ ଖଟା ରେସିପି। ଏଇ ଟମାଟୋ ଖଟା ବିଲକୁଲ ଭୋଜି ଷ୍ଟାଇଲର ଆଉ ତାର ସ୍ୱାଦ ମଧ୍ୟ ବହୁତ ଟେଷ୍ଟ ରହିବ, ବିଲକୁଲ ଡିଫରେଣ୍ଟ ଟାଇପ୍ର। ଆପଣ ଥରେ ବନେଇକି ଖାଆନ୍ତୁ ଆଉ ନିଜର ଅନୁଭୂତି ମଧ୍ୟ ମୋତେ ଜଣାନ୍ତୁ। ଚାଲନ୍ତୁ, ମୋ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ମୁଁ ଅପଲୋଡ଼ କରିବାର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଫ୍ରେଣ୍ଡ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପି। ଟମାଟୋ ଖଟା ପାଇଁ ମୁଁ କିଛି ଗ୍ରୀନ୍ ମଟର ନେଇଛି, ଟମାଟୋ, ଖଜୁରୀ, ନଡ଼ିଆ, ମୁନିକା, ସୋରିଷ ଟିକେ ମୁଁ ଗ୍ରାଇଣ୍ଡ କରିକି ନେଇଛି। ତା ସହିତ ପିଆଜ, ଅଦା ରସୁଣ ପେଷ୍ଟ ଟିକେ, କଞ୍ଚା ଲଙ୍କା ନେଇଛି। କ'ଣ କରିବି, କିଛି ତେଲ ସେଥିରେ ନେବି। ତେଲ ଟିକେ ଗରମ ହେଇଯିବା ପର୍ଯ୍ୟନ୍ତ ମୁଁ ସମୟ ଦେବି। ତେଲ ଗରମ ହେଇସାରିଲା ପରେ ମୋତେ ଏଥିରେ ଛୁଙ୍କ କରିବାକୁ ପଡ଼ିବ। ଛୁଙ୍କ କରିବା ପାଇଁ ତେଲ ଗରମ ହେଇସାରିଲାଣି। ମୁଁ ଏଥର ଏଥିରେ ସୋରିଷ, ପାନମହୁରି ଛୁଙ୍କ ପାଇଁ ନେଇଛି। ସୋରିଷ ଟିକେ ଫୁଟି ଆସିବା ପର୍ଯ୍ୟନ୍ତ ମୁଁ ଟିକେ ଘାଣ୍ଟିବି। ସୋରିଷ ଦେଖନ୍ତୁ ଫୁଟି ଆସିଲାଣି। ସାଙ୍ଗେ ସାଙ୍ଗେ ଆମେ ପକେଇଲେ ହେବନି, କାରଣ ପାନମହୁରିର ସ୍ମେଲଟା ମଧ୍ୟ ଆମକୁ ଆସିବାକୁ ଦେବାକୁ ପଡ଼ିବ। ପାନମହୁରି, ସୋରିଷ ଫୁଟି ଆସିଲାଣି। ଫୁଟି ଆସିବା ପରେ ମୁଁ ସେଥିରେ କ'ଣ କରିବି ନା ପିଆଜ କିଛି ଦେବି। ପିଆଜ ମଧ୍ୟ ଦେଇସାରିବା ପରେ ପିଆଜକୁ ମଧ୍ୟ ମୋତେ କିଛି ସମୟ ଟିକେ ଭାଜିବାକୁ ପଡ଼ିବ। ମାନେ ପିଆଜର ମାନେ ଅଧା ଭଜା ହେଇସାରିବା ପରେ ମୁଁ ସେଥିରେ ଆଉ କିଛି ମାନେ ଅଦା ମଧ୍ୟ ଦେବି। ଏଥିରେ ମୁଁ ଟିକେ ପିଆଜଟି ମୋର ଭାଜି ହେଇ ଆସିଲାଣି। ଦେଖନ୍ତୁ, ବ୍ରାଉନ୍ କଲର୍ ଭଳିଆ ଦେଖାଯାଉଛି। ଆପଣମାନେ ମଧ୍ୟ ଏଇଟାରେ ଭାଜି, ତାପରେ ମୁଁ କ'ଣ କରିବି, ଏଥିରେ କିଛି ଅଦା ରସୁଣ ପେଷ୍ଟ ଦେବି। ଅଦା ରସୁଣ ପେଷ୍ଟଟାକୁ ମୁଁ ଟିକେ ଭାଜି ସାରିବା ପରେ ମୁଁ କ'ଣ କରିବି ନା ଏମିତି ଆମକୁ ଟିକେ ଗୋଟେ ମିନିଟ୍ ପାଇଁ ଭାଜିବାକୁ ପଡ଼ିବ ଅଦା ରସୁଣଟାକୁ। ତାପରେ ମୁଁ କ'ଣ କରିବି, ଏଥିରେ କିଛି ସୋରିଷ ମୁଁ ଯେଉଁ ଗ୍ରାଇଣ୍ଡ କରିକି ନେଇଥିଲି, ସୋରିଷ ବଟାଟାକୁ ମଧ୍ୟ ଟିକେ ମୁଁ ଏଠି ଆଡ଼୍ ଦେବି। ସୋରିଷ ବଟାକୁ ମଧ୍ୟ ମୋତେ କିଛି ସମୟ ପର୍ଯ୍ୟନ୍ତ ଭାଜିବାକୁ ପଡ଼ିବ, ଯେମିତି ତା'ର କଞ୍ଚା ସ୍ମେଲଟା ପଳେଇଯିବ। ତ ମୋର ସୋରିଷଟା ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ହେଇସାରିଲାଣି। ମୁଁ ତାପରେ କ'ଣ କରିବି ନା ସୋରିଷ ଉପରେ ମୁଁ କିଛି ଚିନି ଦେବି। ଆପଣମାନେ ଚାହିଁଲେ ଏଥିରେ ଗୁଡ଼ ମଧ୍ୟ ଦେଇପାରିବେ। ତ ମୁଁ କିଛି ଚିନି ନେଇଛି। ଯେତିକି ପରିମାଣରେ ଆପଣ ମିଠା ଖାଇବେ, ସେଇ ପରିମାଣ ଅନୁସାରେ ହିଁ ଆପଣ ଚିନି ନେବେ। କ'ଣ କରିବି ନା ଏଥିରେ କିଛି ହଳଦୀ ଗୁଣ୍ଡ ମଧ୍ୟ ଦେବି। ମୋର ଚିନିଟା ଟିକେ ମିଳି ଆସିଲା ପରେ ହିଁ ମୁଁ ଏକ ହଳଦୀ ଗୁଣ୍ଡ ଦେଇଥିଲି। ହଳଦୀ ଗୁଣ୍ଡ ଦେଇସାରିବା ପରେ ମୋତେ ଏହାକୁ କ'ଣ କରିବ ନା ଭଲ ଭାବରେ ଏହାକୁ ମୁଁ ଘାଣ୍ଟିବି। ମୁଁ କ'ଣ କରିବି, ଏହାକୁ ଟିକେ ଭଲ ଭାବରେ ଘାଣ୍ଟି ସାରିବା ପରେ ଦେଖନ୍ତୁ, ମୁଁ ଏଥିରେ କ'ଣ କରିଛି ନା ଖଜରା ମୁଁ ମଧ୍ୟ ଦେବି। କାରଣ ମୁଁ ଏଥିରେ ଖଜରା ଦେବା ଦ୍ୱାରା ଆମ ଖଟାଟିର ଟେଷ୍ଟ ମଧ୍ୟ ଆହୁରି ଭଲ ଆସିବ। ଏଥିରେ ମୁଁ କିଛି ନଡ଼ିଆ ଛୋଟ ଛୋଟ ପିସ୍ କରିକି ନେଇଥିଲି। ଏଥିରେ ନଡ଼ିଆ ମଧ୍ୟ ମୁଁ ଦେବି। ନଡ଼ିଆ ଦେବା ଦ୍ୱାରା ମଧ୍ୟ ଖଟାର ସ୍ୱାଦ ଆହୁରି ବଢ଼ିଯାଇଥିବ। ଦେଖନ୍ତୁ, ମୁଁ ତାପରେ ଆଠଟି ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ତାକୁ ଏମିତି ଲମ୍ବା ଲମ୍ବା କରିକି ମଧ୍ୟ ମୁଁ କାଟି ନେଇଛି। ତାପରେ ଏଥିରେ ଆମେ କ'ଣ କରିବା ନା ଟିକେ ଏହାକୁ ଘାଣ୍ଟି ଦେବା ଟମାଟୋକୁ। ଟମାଟୋକୁ ଘାଣ୍ଟି ଦେଲେ କ'ଣ ହେବ, ଆମର ଟମାଟୋ ଭଲ ଭାବରେ ଆମର ଯେଉଁ ମୁଁ ମସଲା କରିଥିଲି, ସେ ମସଲା ସହିତ ଟମାଟୋଟି ମିଶିଯିବ। ତାପରେ ମୁଁ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ନେଉଛି। ଟମାଟୋକୁ ଦେଖିକି ଦେବେ, ନହେଲେ ଲୁଣିଆ ହେଇଯିବ। କାରଣ ଟମାଟୋ ସିଝିଲା ପରେ ଟିକେ କମିଯିବ। ତ କିଛି ସମୟ ଆମେ ଏହାକୁ ଗୋଳେଇ ନେବା ପରେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ କ'ଣ କରିବା, 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଢାଙ୍କୁଣୀ ଦେଇଦେବା। 5ରୁ 6 ମିନିଟ୍ ପରେ ମୁଁ ଢାଙ୍କୁଣୀକୁ କାଢ଼ିକି ଦେଖୁଛି, ଏଠି ଆମର ଟମାଟୋଟି ପ୍ରାୟ 80% ପାଖାପାଖି କୁକ୍ ହେଇଯାଇଛି, ପୁରା ସଫ୍ଟ ହେଇଯାଇଛି। ଆପଣ ଦେଖନ୍ତୁ, ମୁଁ ଏବେ ଚଟୁ ସାହାଯ୍ୟରେ ତାକୁ ଭଲ ଭାବରେ ମିଶାଇ ନେଉଛି। ଆପଣ ଏମିତି ଭଲ ଭାବରେ ତାକୁ ମିଶାଇ ନେବେ, ଯେମିତି ସିଏ ମିଶିଯିବ। ଘାଣ୍ଟି ମୋର ମିଶି ସାରିବା ପରେ ମୁଁ ଏଥିରେ କ'ଣ କରିବି, କିଛି ଗ୍ରୀନ୍ ମଟର ଦେବି। ଗ୍ରୀନ୍ ମଟରକୁ ମଧ୍ୟ ମୋର ଟିକେ ଅଳ୍ପ ମୋତେ ଭାଜିବାକୁ ମଧ୍ୟ ପଡ଼ିବ। ଗ୍ରୀନ୍ ମଟର ପରେ ମୁଁ କ'ଣ କରିବି, ଏଥିରେ ମୁଁ ସିଝେଇକି ରଖିଥିବା ମୁନିକା ମଧ୍ୟ ଏଠି ମୁଁ ଦେଇଦେବି। ତାକୁ ମୁଁ ଭଲ ଭାବରେ ଘାଣ୍ଟି ନେବି। ଖାଲି ମୋର ଗ୍ରୀନ୍ ମଟର ଅଳ୍ପ ସମୟ ଭାଜିବା ପାଇଁ ମୋତେ ଯାହା ଟାଇମ୍ ଦେବାକୁ ପଡ଼ିବ। ମୁନିକା ମୁଁ ତ ସିଝେଇକି ନେଇଯାଇଛି, କାରଣ ମୋତେ ଆଉ ମୁନିକାକୁ କିଛି ସିଝିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବନି। ଖାଲି ମୋତେ ଗ୍ରୀନ୍ ମଟରକୁ ହିଁ ଅଳ୍ପ କିଛି ସମୟ ମୋତେ ଦେବାକୁ ପଡ଼ିବ। ମୁଁ ଏଥିରେ କ'ଣ କରିବି, ଅଳ୍ପ ଟିକେ ମୁଁ ଏଠି ପାଣି ଦେବି। କାରଣ ମୋର ଗ୍ରୀନ୍ ମଟର ମୁଁ ଦେଇଛି ନା, କାରଣ ଖଟାଟା ବେଶୀ ପାଣିଆ ହେବନି କି ବେଶୀ ଆମର ବହଳା ମଧ୍ୟ ହେବନି, ମିଡ଼ିୟମ୍ ସାଇଜ୍ ହିଁ ରହିବ। ଖଟା ତିଆରି ହୋଇଯାଇଛି। ତ ଆପଣ ଏହାକୁ ଭାତ ସାଙ୍ଗରେ କିମ୍ବା ରୁଟି, ପରଟା ସାଙ୍ଗରେ ଖାଇପାରନ୍ତି। ତ ଆଜିର ଏ ରେସିପି କେମିତି ଲାଗିଲା, ମୋ ସହିତ ଅନୁଭୂତି ଜଣାଇବାକୁ ବିଲକୁଲ ଭୁଲିବେନି। ତ ଆଜି ପାଇଁ ରହୁଛି। ପୁଣି ନୂଆ ରେସିପି ନେଇକି ଆସିବି। ଜୟ ଜଗନ୍ନାଥ।